ଶେଷ ହୋଇଛି ପାର୍ବଣର ଋତୁ। ପାର୍ବଣର ଶେଷ ପର୍ବ ବିଜୟାଦଶମୀରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଛି। ମାଙ୍କୁ ଘିଅ, ମହୁ, ଚନ୍ଦନ, ଚୁଆ ଓ ଅଗୁରରେ ମାର୍ଜନା କରାଯାଇ ସୁନାବେଶ ସହ ବନଦୁର୍ଗା ବେଶରେ ସଜ୍ଜିତ କରାଯାଇଥିଲା। ପରେ ଷୋଡ଼ଶ ଉପଚାର ପୂଜା କରାଯିବା ସହ ଚଣ୍ଡିପାଠ, ହୋମଯଜ୍ଞ ଓ ଭାଗବତ ପାରାୟଣ କରାଯାଇଥିଲା। ଏହି ଦିନ ମାନସିକ କରି ମନ୍ଦିରରେ ଦୀପ ଜାଳିଲେ ଭକ୍ତଙ୍କ ମନସ୍କାମନା ପୂରା ହୁଏ ବୋଲି ବିଶ୍ୱାସ ଥିବାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଘଟଗାଁ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ମା ତାରିଣୀଙ୍କ ସୁନାବେଶ ଦେଖି ପୁଣ୍ୟ ଅର୍ଜନ କରିଥିଲେ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।